আমার কোন খাইবো তো ম্যাডাম যাইকি বসি গলে খরার ম্যাডাম রেডি আও সে খাইপি বাহারি গলে তাঙ্কর গোটে আজি এক্সাম আছে গতকালি আও আজির ক্ষীর মিশিকি গরম করাইছি গতকালি করাই নথলা দেখুথিবে পুরা সর মানে হেইছি। হ্যালো ফ্রেন্ডস নমস্কার জয় জগন্নাথ মু কুমার লিপন আপন মানকো স্বাগত জনাচ্ছি মোর আও এক ভিডিওরে। তো ফ্রেন্ডস সকালে উঠি পড়ছু আর উঠিকি ঝিও তার দেখুথিবে খেলুছি বসিকি সে তার পিঙ্ক ড্রেস তো যেদিন পিন্ধুছি জমার খোলুনি মু উঠিকি ব্রেকফাস্ট ফ্রেকফাস্ট করে সারি বর্তমান বসছি আর ঘরে রহিকি হয়েগলানি মোর 12-13 দিন আর বেড রেস্ট বর্তমান চালিছি হাত বাঁগড় পেন ফেন কিছু হোনি এটা যে পটি গুটা দিয়া হয়েছে সেই এগুলা টিকে অড়ুয়া অড়ুয়া লাগুছি ইরিটেড লাগুছি। ঝিওর মোর পড়ে আসলু বাহারকু আর বাহারে বসিলু বর্তমান ঝিও তার একটু খেলনা বাহার করছি হরিণ চলো গন্ডা তার সেইটি সবুটা খোলা গোটে গোটে করি ছেড়া করছি ঝিও যাইছি তার যত্ন আনিয়া পাই ভালোছ পিন্ধ পারলানি খাওয়া পিন্ধুছি কিছু খা আর গোটে নিয়ে যাও খাওয়া পাই দিও সেটা নিয়ে বক্স গুড়া আগরে রখ আমার কোন খাইব ঘাস দেলা তার সাঙ্গ মানে পড়ে আসলে সমস্তে আও সে মিশিকি বর্তমান খেলুছেন এপটে ওম বাবা গাই মানুষ গোটে সিট বনাই দেছি ঘর যেটি গাই মানে রহবে এমতি সব খেলুছেন ছুটি শুকাইয়া যেহেতু ম্যাডাম যাইকি বসি গলে খরারে যাইকি বগিচা ভিতরে এটি আমার খরা আসুনি তেমন সে যাই সেপটে বসলে ড্রেস পত্র শুকাই দিয়েছেন ପଡ଼େ ପଳେଇଲେ ତେଣୁ ଝିଅ ବି ଗୁମସୁମ ହେଇକି ତା ମା କୋଳରେ ବସି ପଡ଼ିଲା ଆଉ ସେମାନେ ବଡ଼ ଛୁଆ ଗୁଡ଼ା ଦୌଡ଼ା ଦୌଡ଼ି କରୁଛନ୍ତି ନା ତେଣୁ ଝିଅ ବି ତାର ଚକୋଲେଟ୍ ନେଇକି ପଳେଇ ଆସିଲା କ'ଣ ଧରୁଛ ମା ଦେଖାଅ ଡେରି ମିଲ୍କ ଚକୋଲେଟ୍ ବାଇଟ୍ ଖଣ୍ଡେ ନେଇକି ପଳେଇ ଆସିଛି ଖାଇ କ'ଣ ଖାଉଛ ଦୋକାନ ଯାଇକି ଲଲିପପ୍ ନେଇକି ଆସିଲା ପିଙ୍କ କଲର୍ ସେ ବି ତାର ପିଙ୍କ କଲର୍ ସବୁ ଫ୍ରେଣ୍ଡସ୍ ଝିଅ ଆଜି ବହୁତ ଜଲ୍ଦି ଶୋଇପଡ଼ିଲା କାହିଁକିନା ସିଏ 5ଟା ବେଳୁ ଉଠିଥିଲା ଆଜି ଆଉ ସବୁଦିନ 7ଟା 8ଟା 9ଟା କରାଯାଇଛି କିନ୍ତୁ 5ଟା ବେଳୁ ଉଠିଥିଲା ଯେହେତୁ ସେ ଶୋଇପଡ଼ିଛି ଆଉ ତାକୁ ଖୁଇ ଦେଇକି ଯେମିତି ଦେଲୁ ସେ ଶୋଇପଡ଼ିଲା ନିଜେ ନିଜେ ଶୋଇ ବର୍ତ୍ତମାନ ଟାଇମ୍ ହେଉଛି ଗୋଟେ ଆଉ ମ୍ୟାଡ଼ାମଙ୍କର ଗୋଟେ 2ଟା ବେଳେ ଆଜି ଏକ୍ଜାମ୍ ଅଛି ତ ତେଣୁ ମ୍ୟାଡ଼ାମ୍ ପୁରା ରେଡ଼ି ହେଉଛନ୍ତି ଏକ୍ଜାମ୍ ଯିବା ପାଇଁ ମ୍ୟାଡ଼ାମ୍ ରେଡ଼ି ଆଉ ସେ ବି ଖାଇ ପିଇ ବାହାରିଗଲେ ତାଙ୍କର ଗୋଟେ ଆଜି ଏକ୍ଜାମ୍ ଅଛି ତେଣୁ ଆଡ଼ମିଟ୍ କାର୍ଡ଼ ଧରିକି ଚାଲିଲେ ଆଉ ସେ ଆଡ଼ମିଟ୍ କାର୍ଡ଼ ପେନ୍ ଧରିକି ଚାଲିଲେ ଆଧାର କାର୍ଡ଼ ନେଇଛ ନା ଅଲ୍ ଦ ବେଷ୍ଟ ଥ୍ୟାଙ୍କ ୟୁ ଆଉ ଝିଅ ତ ଶୋଇପଡ଼ିଛି ଆଉ ବର୍ତ୍ତମାନ ମୁଁ ବି ଝିଅ ସହିତ ଟିକେ ଶୋଇପଡ଼ିବା ଆଉ ମ୍ୟାଡ଼ାମ୍ ଆସନ୍ତୁ ତାଙ୍କର 2ଟାରୁ 4ଟା ଏକ୍ଜାମ୍ ଅଛି ଏଇଠି ପାଖରେ ଡି ଡି କଲେଜରେ ଅଛି ଏକ୍ଜାମ୍ ଏଇଠୁ ଚାଲିକି ପଳେଇବେ ଆପ୍ରୋକ୍ସିମେଟ୍ଲି କେତେ 5 ମିନିଟ୍ ସମୟ ଲାଗିବ ଗୋଟେ 5 ମିନିଟ୍ ହେବ ଆମେ ଡି ଡି କଲେଜ୍ ପାଖାପାଖି ରହୁଛୁ 4ଟା ବେଳେ ସରିଲା ମାନେ 4:30 ଅଲମୋଷ୍ଟ 4:30 5ଟା ଭିତରେ ପଳେଇ ଆସିବେ ଆଉ ତ ବର୍ତ୍ତମାନ 1ରୁ 5ଟା ଯାଏ ଝିଅକୁ ମୋତେ ସମ୍ଭାଳିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍ ଆମେ ଉଠି ପଡ଼ିଛୁ ଆଉ ଝିଅ ତାର ଜନ୍ମାଷ୍ଟମୀର ବ୍ଲଗ୍ ଦେଖୁଛି ଝିଅ ବି ଉଠି ପଡ଼ିଛି ଆଉ ଟାଇମ୍ ହେଇଗଲାଣି 3:30 ବ୍ଲଗ୍ ଦେଖୁଛି ଝିଅକୁ କହିଲି ଲାଇଟ୍ ଦେବା ପାଇଁ ସେ ଯାଉଛି ଲାଇଟ୍ ଦେବ ଝିଅ ଲାଇଟ୍ ଦେଇଦେଲା ଥ୍ୟାଙ୍କ ୟୁ। ତ ଝିଅର ପାଣି ବି ଆସିଗଲା ଆଉ କୁକୁର ବି ଆସିଲା ପାଣି ଟିପି ଦେବେ ଏଇଟା ଚାଚୁକୁ ବାଇ ବାଇ କହୁଛି ତା ଚାଚୁ ଯାଉଛନ୍ତି ମାମାକୁ ଆଣିବା ପାଇଁ ଆଉ ତା ସହିତ ସେପଟେ ଦୋକାନ ଖୋଲିବେ ଆଉ ଝିଅ କୁକୁର ଧରିଛି ଆମେ କୁକୁର ଖାଇବା ବାପ ଝିଅ ଏବେ ଆଉ କଣ ଖାଇବା ଏଇଟା କଣ ଖାଇବା ମତେ ଗୋଟେ ଦିଅ ମତେ ଗୋଟେ ଦିଅ ନା ଏଇଟା ଝିଅ ତାର ଏଥର ଗୋଟେ ଶିଖି ଯାଇଛି ଯେ ସେ ମୁଁ ମାଗିଲା ମାନେ ସେ ଖାଲି ହାତ ଗୋଟେ ଦେଇଦେବ ନହେଲେ ଖାଇସାରିବ କହିବ ପାପା ନିଅ ଖାଅ ପାପା ନିଅ ଖାଅ ଆଉ ସେ ଆଗରେ ଖୁଉଥିଲା
ଏବେ କିନ୍ତୁ ସିଏ ଖାଇଦବ ଖାଇ ସାରିଲା ପରେ ମୋତେ କହିବ ପାପା ନିଅ ମ୍ୟାଡ଼ାମ ପ୍ରାୟ ଆସିଗଲେ ମ୍ୟାଡ଼ାମ ପଳେଇ ଆସିଲେ ଏକ୍ଜାମରୁ ମ୍ୟାଡ଼ାମ କହୁଛନ୍ତି ଢାବା ବାଡ଼ିବା କଥା ଝିଅ ପାଇଯାଇଛି ଜୁସ୍ ଆଉ ସେତେ ବର୍ତ୍ତମାନ ଜୁସ୍ ପିଇବ କହୁଛି କେମିତି ଷ୍ଟ୍ରଟା ଖୋଲୁଛି ଦେଖନ୍ତୁ ଜରିଟା ପୋଷିଯିବ ପାଟିରେ ବେଟା ପାଟିରେ ହଠାତ୍ ସେ କିଛି ଗୋଟେ ଜିରା ଗୋଟେ ଲଙ୍କା ବି ପାଇଲେ ବି ସେ ପୁରେଇବନି ସବୁ ବାହାର କରି ଫୋପାଡ଼ିବ ଖାଉଥିବ ଆଳୁ ଯେଉଁ ଚୋପା ବି ଯଦି ପାଇଥିବ ସେ ତାର ଫୋପାଡ଼ି ଦିଏ ହଁ ମତେ ଦେଉଛି ଆଉ ତ ଟାଣି ନେଇଯାଉଛି ଦିଅ ନୁ କହିଦେଉଛି ଗତକାଲି ଆଉ ଆଜିର କ୍ଷୀର ମିଶିକି ଗରମ କରାହେଇଛି ଗତକାଲି କରା ହେଇନଥିଲା ଆଉ ଦେଖୁଥିବେ ପୁରା ସ୍ୱର ମାନେ ହେଇଛି ଆଉ ମସ୍ତ ଏ ସ୍ୱରଟା ଖାଇଦେବା ଆମେ ପ୍ଲେଟ୍ ଗୋଟେ ଆଣିବା ବାହାର କରିବା ତା'ପରେ ଅଧା ରହିଗଲା ଝିଅ ଖାଇନି ନହେଲେ ଝିଅକୁ ଦେଇଥାନ୍ତି ସ୍ୱରଟା ଡାଇରେକ୍ଟ ଖାଇଦେବା ଝିଅ ପସନ୍ଦ କରେ ନା ନହେଲେ ତ ଝିଅକୁ ଦେଇଥାନ୍ତି ଆଉ ତାକୁ ଦେବେ ଯଦି ସେ ଥୁ କରି ବାହାର ପଡ଼ିଥିଲେ ବୋଲି ଦେଖନ୍ତୁ ଆଜି ବାସନ ଥାଳି ଏଠି ପଡ଼ିଛି ଆଉ ସେପଟେ ମ୍ୟାଡ଼ାମ ତରକାରୀ ପାଇଁ ମସଲା ଛଡ଼ୁଛନ୍ତି ପିଆଜ ରସୁଣ ତ ଫ୍ରେଣ୍ଡସ୍ ଆଜି କରିବା ଚିକେନ୍ ତରକାରୀ ଆଉ ଭାତ ଆଉ ଆଜି ସନ୍ଡେ ଯେହେତୁ ଟିକେ ଚିକେନ୍ ତରକାରୀ କରି ଖାଇବା ଆଉ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା ଟାଇମ୍ ବି ହେଇଗଲାଣି 7:30 ମ୍ୟାଡ଼ାମ ଅଛନ୍ତି ମୁଁ କେତେ ବସି ବସିବି ଆଉ ଅଣ୍ଟା ପିଠି ଦରଜ ହେଲାଣି ତେଣୁ ମୁଁ ବି ଟିକେ ହେଲ୍ପ କରୁଛି ଆଉ ଦୁଇ ଜଣ ମିଶିକି କରିବୁ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ କଡ଼େଇକୁ ବସିକି ସୋରିଷ ତେଲ ଦେଇଦେଲୁ ଗୋଟା ଗରମ ମସଲା କିଛି କଟା ପିଆଜ ପିଆଜ ଗୁଡ଼ିକ ବର୍ତ୍ତମାନ ଭାଜିବା ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇବା ଆଉ ବର୍ତ୍ତମାନ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇଦେବା ଆଉ ତାକୁ ଭଲସେ ଭାଜିକି ବର୍ତ୍ତମାନ ଟମାଟୋ ଛୋଟ ଛୋଟ କାଟିକି ଦେଇ ପକାଇଦେବା ଟମାଟୋ ପଡ଼ିଗଲା ବର୍ତ୍ତମାନ ଆଉ ମସଲା ସବୁ ଯେତେ ହଳଦୀ ଆଉ ଲଙ୍କା ଗୁଣ୍ଡ ତାପରେ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ବିଶେଷ ଆଉ କ'ଣ ମସଲା ସେତିକି ମସଲା ହିଁ ଆଡ଼୍ କରିବା ଆଡ଼୍ କରି ୟାକୁ ମସଲା ଗୋଟିଏ ଭାଜିଦେବା ଭଲ ଆଜିକାଲି କଷା କରିବା ନା ଝୋଳ କରିବାନି ଆଉ କାଶ୍ମୀର ରେଡ଼୍ ଚିଲି ଟିକେ ପକାଇବା ଟିକେ କଲର୍ ଆସିବ ଆଉ ଏଇଟା କାଶ୍ମୀର ରେଡ଼୍ ଚିଲି ତ ଖାଲି କଲର୍ ଆଉ ଏଇଟା ଧନିଆ ଗୁଣ୍ଡଟା ରହିଯାଇଥିଲା ଆଡ଼୍ କରିଦେଲୁ ମସଲା କଷା ଚାଲିଛି ବଢ଼ିଆ ଆଉ ଦେଖୁଥିବେ ମସଲା ମସ୍ତ କଷି ହେଉଛି ମସଲାଟାକୁ ଟିକେ ଭଲକି କଷିଲେ ହିଁ ଭଲ ଲାଗିବ ତ ଆଜି ପାଇଁ ଚିକେନ୍ ଅଣା ହେଇଛି 500 ଆଉ 500 ଚିକେନ୍କୁ ଯେଉଁଗୁଡ଼ା ବଡ଼ ଅଛି ଟିକେ ମ୍ୟାଡ଼ାମ୍ କାଟି ଦେଉଛନ୍ତି ଆଉ ଛୋଟ କରିଦେଉଛନ୍ତି ଆଉ ବେଶୀ ବଡ଼ ବଡ଼ ହେଲେ ବି ଭଲ ଲାଗିବନି ଗୋଟେ ଗୋଟେ ବଡ଼ ଥିଲା ତାକୁ ଧୋଇଦେବା ଭଲସେ ଆଉ କ୍ଲିନ୍ କରିକି ତାପରେ ଏପଟେ ଦେଖିବା ମସଲା ହେଇଆସିବଣି ମସଲାରୁ ବଢ଼ିଆ ତେଲ ବାହାରୁଛି ଚିକେନ୍ ଆଡ଼୍ କରିବା ଆଉ ଚିକେନ୍ ଆଡ଼୍ କରିକି ତାକୁ କଷିବା ବର୍ତ୍ତମାନ ହେବ ଆଉ 3 ଜଣ ପାଇଁ 500 ଚିକେନ୍ ସଫିସିଏଣ୍ଟ ଡିନର୍ ପାଇଁ ତେଣୁ ବିଶେଷ ଅଣାଏ ନାହିଁ ଝିଅ ତ ଖାଏ ନାହିଁ ସିଏ ଖାଲି ମସଲା ଟିକେ ଖାଇବ ଆଉ ବର୍ତ୍ତମାନ ଲୁଣ ପକାଇକି ତାକୁ ଘୋଡ଼େଇକି ରଖିଦେବା ଆଉ ସେ ଧୀମ ଆଞ୍ଚରେ ହେଉ କାଢ଼ିକି ଦେଖିବା ପାଣି ଟିକେ ହାଲକା ହାଲକା ବାହାରିକି ତେଲ ସବୁ ବାହାରିଛି ଚିକେନ୍ ବଢ଼ିଆ ଫ୍ରାଏ ହେଉଛି ସବୁ ବେଶୀ ସିମ୍ କରାହେଇଛି ଆମର ଏଇଟା ଗୋଟେ ଛୋଟିଆ ଫିଲ୍ଟରଟା ରଖିଛୁ ପାଣି ପିଇବା ପାଇଁ ଆଉ ଏଇଠି ପାଣି ଢଳାଯାଏ ତାପରେ ଏପଟେ ଟ୍ୟାପ୍ ଲାଗିଛି ଏଇଠୁ ପାଣି ବାହାରେ ଆଉ ଫ୍ରେଣ୍ଡସ୍ ମୁଁ ଟିକେ ପାଗଳ ପାଗଳ ଭଳିଆ ଦେଖାହେଉଛି ଚୁଟି ଫୁଟି ଟିକେ ବଢ଼ିଯାଇଛି ଆଉ ଚୁଟି କାଟିବା କଥା ଆକ୍ଚୁଆଲି ମୁଁ ହେଇଗଲାଣି ମାସେ ଉପରେ ଆଉ ଆମ ଗଣେଶର ବାହାଘର ଥିଲା 10 December ତା ପୂର୍ବରୁ କାଟିଥିଲି ଗୋଟେ କେବେ ଗୋଟେ ଆଉ ଆସିକି 2 January ହେବ ତ ତେଣୁ ମାସେ କ୍ରସ୍ କଲାଣି ଚୁଟି ଟିକେ କାଟିନି କାଟିବା କଥା ଆଉ ତ ଏବେ ଘରେ ରହୁଛି କୁଆଡ଼େ ଯାଉନି ତେଣୁ ସେଥିପାଇଁ କାଟୁନି ଆଉ ଟିକେ ଭଲ ହେଇଗଲା ପରେ ଯିବା ସେଲୁନ୍ ଯାଇକି କାଟିବା ଆଉ ତା ଭିତରେ ଦେଖିବା ଚିକେନ୍ କେତେ ହେଲାଣି ଆଉ ଚିକେନ୍ ପାଣି ବାହାରୁଛି ଆଉ ଆଜି ତ ଗୋଟେ ପ୍ରେସର୍ରେ ଭାତ ବସାଇଥିଲୁ ଆଉ ତାକୁ ବର୍ତ୍ତମାନ ଓ ବେଟା ଝିଅ ଡାକୁଛି ସେପଟେ ଯିବା ଝିଅ କ'ଣ କହୁଛ କ'ଣ କହୁଛ ମା ବାୟାଟା ଖୋଲିଗଲା ବାୟାଟା ଦେଖିଲା କବାଟଟା ଟିକେ ଖୋଲା ରହିଛି ତ ବାୟାଟା ଖୋଲି ଲାଗୁଛି ବାୟାଟା ପରେ କୋଉ ପରେ
ସେଇଠି ଫାଙ୍କା ଅଛି ତେଣୁ ଝିଅ କହୁଛି ବାୟା ସେଇଠି ଉପରେ ଢୁ କରବା ଯାଅ ବାଡ଼ି ଟାଣବ ଯାଅ ସେଠୁ ଯାଅ ଯାଇଛି ଝିଅ ବାଡ଼ି ଆଣିବା ପାଇଁ ରୋଷେଇ ରୁମ୍ରେ ମୁଁ ବାଡ଼ିଟା ନେଇକି ରଖିଛି ନା ଏଇଟା ବାଡ଼ି ଆଣିଲା ସେଠି ଢୁ କରିଦେବା ହଁ ତ ଫ୍ରେଣ୍ଡସ୍ ଦେଖୁଥିବେ ପୁରା ଚିକେନ୍ କଷା ଆମର ହେଇଗଲାଣି ସୋରିଷ ତେଲ ଦେଇଥିଲୁ ଆଉ କଷା ହେଇଗଲା ଆମର ଖାଇ ଚିକେନ୍ କଷା ସହିତ ହିଁ ଭାତ ଖାଇବା ହାଲକା ହାଲକା ଗ୍ରେଭି ଲଗେଇକି ଆଉ ଧଣିଆ ପତ୍ର ଟିକେ ଦେଇଦେବା ଆଉ ତାକୁ ଗୋଡ଼େଇକି ରଖିଦେବା ଭାତ ହେଇଗଲେ ଖାଇବା ଆଉ ଝିଅ ପାଇଁ ଖାଇବା ଆସିଗଲା ଆଉ ଝିଅ ଆଗ ଖାଇବ ତାପରେ ଆମେ ଖାଇବୁ ଝିଅଟି ବସିଛି ଦିନ ବେଳେ ହେଲେ ବୁଲେଇ ବୁଲେଇ ଖୁଏ ହୁଏ ଆଉ ମୁଁ ଏଠି ଶୋଇଛି ଏମିତି ମ୍ୟାଡ଼ାମ୍ ସେପଟେ ଝିଅ ଖୁଆଇ ଦେଉଛନ୍ତି ଆଉ ଫ୍ରେଣ୍ଡସ୍ ମସ୍ତ ଆଜି ଭାତ ଆଉ ଚିକେନ୍ କଷା ଆସିଗଲା ଚିକେନ୍ କଷା ସହିତ ଭାତ ପୁରା ଭୋଜି ଖାଇଲା ଭଳିଆ ଲାଗିବ ଆଗେ ଚିକେନ୍ ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ସୁପର ଖାଲି ଚିକେନ୍ କଷା ହିଁ ଖାଇବା ପାଇଁ ଚାହୁଁଛି ଫ୍ରେଣ୍ଡସ୍ ଆଜି ହେଉଛି ନେକ୍ସଟ ଡେ ମ୍ୟାଡ଼ାମ୍ ତାଙ୍କ ମୁହଁର ଯତ୍ନ ଆଜି ବହୁତ ଦିନ ପରେ ନେଉଛନ୍ତି ଆଉ କ'ଣ ମହୁ ପୁଅନା କ'ଣ ଗୋଟେ ଲଗାଉଛନ୍ତି ଆଜି ସେଇଠି ଦେଖୁଥିବେ ଏ ବାଙ୍କୁ ଯାଉ ନା ଏ ବାଙ୍କ ସେଠୁ ଯାଉ ଦେଖନ୍ତୁ ବାଙ୍କର ଭଳିଆ ଦେଖାଗଲେଣି ମୁଁ ତାଙ୍କୁ କାଲି କହିଲି ତ ଆଉ ତମେ ତମ ଫେସ୍ର ଯତ୍ନ ନେଉନ ଜମାରୁ ତେଣୁ ଆଜି ସିଏ ତାଙ୍କ ଫେସ୍ରେ ଲଗାଉଛନ୍ତି ଆଉ ଲଗାନ୍ତି ତାଙ୍କର ଗୋଟେ ମୁହଁ ପୁଅ କ'ଣ ଗୋଟେ ମିକ୍ସ କରି କ'ଣ ଲଗାନ୍ତି କଥା ମୁଁ ତ ଜାଣିନି ସେସବୁ ଭିଡ଼ିଓ କହିଛି ମୁଁ ନେକ୍ସଟ ଡେ କଣ୍ଟିନ୍ୟୁ କରୁଛି କାଲି ଖାଇପିଇ ମସ୍ତ ଶୋଇପଡ଼ିଲୁ ଫ୍ରେଣ୍ଡସ୍ ଏ ଭିଡ଼ିଓକୁ ଏଇଠି ସମାପ୍ତ କରୁଛି ଫ୍ରେଣ୍ଡସ୍ ଆଉ ଆମର ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ ଗୋଟେ ଲାଇକ୍ ନିହାତି କରିବେ ଆଉ ଚ୍ୟାନେଲ୍ରେ ଯଦି ମୋର ପ୍ରଥମ ଥର ଆସୁଛନ୍ତି ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଯାହାକି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ ଓକେ ଫ୍ରେଣ୍ଡସ୍ ଆପଣଙ୍କ ସପୋର୍ଟ ଏମିତି ରହିଥାଉ ଆଉ